मरियम कही पार नहीं मु जन्म देली बोली तू कुआड़ जन्म देदेबु ईश्वर को आम देले नेले पार्थक्य बुझा ଆପଣ ଯୋଉ ମା ମେରୀଙ୍କୁ ତୁ ବୋଲି କହୁଛନ୍ତି ତୁ କି ଜନ୍ମ ଦେବୁ ବୋଲି ସ୍ୱର୍ଗର ଦୂତ ଆସି କହିଥିଲା କି ତୁ ନାରୀ ଜନ୍ମ ଦେବୁ ଯୀଶୁଙ୍କୁ ଏମିତି କ'ଣ କହିଥିଲେ କି ନା କ'ଣ କହିଥିଲେ ଦୂରରୁ ଠିଆ ହେଇକି କହିଲେ ନମସ୍ତେ ମାରିଆ ଅନୁଗ୍ରହରେ ପୂର୍ଣ୍ଣା ପ୍ରଭୁ ତୁମରି ସଙ୍ଗରେ ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଧନ୍ୟ ତୁମର ଗର୍ଭର ଫଳ ଯୀଶୁଙ୍କୁ ବି ଧନ୍ୟ ଦେଲେ ମା ମେରୀଙ୍କୁ ବି ଧନ୍ୟ ଦେଲେ ଆଉ କହୁଛନ୍ତି ଆପଣ ତୁ ଈଶ୍ୱରଙ୍କୁ ଜନ୍ମ ଦେବୁ କି ଆରେ ମା ମେରୀ ଜନ୍ମ ଦେଇଛନ୍ତି ମା ମେରୀ ଯଦି ଜନ୍ମ ନ ଦେଇଥିଲେ କ'ଣ ଆପଣ ଜନ୍ମ ଦେଇଥାନ୍ତେ କି ଯୀଶୁଙ୍କୁ ତ ନାଭି ନଥିଲା ଆପଣ ଯେଉଁ କହୁଛନ୍ତି ଭିଡ଼ିଓରେ ସେ ଭିଡ଼ିଓ ବି ମୁଁ ପକେଇବି ଯୀଶୁଙ୍କୁ ତ ନାଭି ନଥିଲା ମା ମେରୀ ଜନ୍ମ ଦେଇନାହାନ୍ତି ଯୀଶୁ ନିଜେ ଜନ୍ମ ନେଲେ ବୋଲି କୁହନ୍ତୁ ଯୀଶୁ ଯୋସେଫ ଠାରୁ କାହିଁକି ଜନ୍ମ ନେଲା ନାହିଁ ନହେଲେ ଆପଣଙ୍କ ଠାରୁ ମଧ୍ୟ ଜନ୍ମ ନେଲା ନାହିଁ କାହିଁକି ମା ମେରୀ ଠାରୁ ହିଁ ଜନ୍ମ ନେଲେ ଆପଣ ଜବାବ ରଖିବେ।